ମୁଁ ଭୁଲ କରିଦେଲି ଏହାକୁ ଆମେ ଇଂଲିଶରେ କହିବା I made a mistake. I made a mistake. ମୁଁ ସୁଧାରି ଦେବି ଏହାକୁ ଆମେ ଇଂଲିଶରେ କହିବା I will correct it. I will correct it. ମୁଁ ନୂଆ ଛାତ୍ର ଏହାକୁ ଆମେ ଇଂଲିଶରେ କହିବା I am a new student. I am a new student. ସେ ମୋ ସହପାଠୀ ଏହାକୁ ଆମେ ଇଂଲିଶରେ କହିବା He is my classmate. He is my classmate. ସେ ମୋ ସାଙ୍ଗ ଏହାକୁ ଆମେ ଇଂଲିଶରେ କହିବା He is my friend. He is my friend. ଚାଲ ପଢ଼ିବା ଏହାକୁ ଆମେ ଇଂଲିଶରେ କହିବା Let's study. Let's study. ଚାଲ ଅଭ୍ୟାସ କରିବା ଏହାକୁ ଆମେ ଇଂଲିଶରେ କହିବା Let's practice. Let's practice. ଆଜି ବହୁତ କାମ ଅଛି ଏହାକୁ ଆମେ ଇଂଲିଶରେ କହିବା There is a lot of work today. There is a lot of work today. ମୁଁ ଥକି ଯାଇଛି ଏହାକୁ ଆମେ ଇଂଲିଶରେ କହିବା I am tired. I am tired. ମୋତେ ଟିକେ ବିଶ୍ରାମ ଦରକାର ଏହାକୁ ଆମେ ଇଂଲିଶରେ କହିବା I need some rest. I need some rest. ଘଣ୍ଟି ବାଜିଗଲା ଏହାକୁ ଆମେ ଇଂଲିଶରେ କହିବା The bell has rung. The bell has rung. ବିରତି ଆରମ୍ଭ ହୋଇଗଲା ଏହାକୁ ଆମେ ଇଂଲିଶରେ କହିବା The break has started. The break has started. ବିରତି ଶେଷ ହୋଇଗଲା ଏହାକୁ ଆମେ ଇଂଲିଶରେ କହିବା The break is over. The break is over. ମୁଁ ଆଜି ଖୁସି ଅଛି ଏହାକୁ ଆମେ ଇଂଲିଶରେ କହିବା I am happy today. I am happy today. ମୁଁ ଟିକେ ଚିନ୍ତିତ ଅଛି ଏହାକୁ ଆମେ ଇଂଲିଶରେ କହିବା I am a little worried. I am a little worried. ମୁଁ ମୋ ପ୍ରୋଜେକ୍ଟ ଶେଷ କରିଛି ଏହାକୁ ଆମେ ଇଂଲିଶରେ କହିବା I have finished my project. I have finished my project. ତୁମ ପ୍ରୋଜେକ୍ଟ ଶେଷ ହେଲା କି ଏହାକୁ ଆମେ ଇଂଲିଶରେ କହିବା Have you finished your project? Have you finished your project? ମୁଁ ନୂଆ କିଛି ଶିଖିଲି ଏହାକୁ ଆମେ ଇଂଲିଶରେ କହିବା I learned something new. I learned something new. ଆଜି ଟେଷ୍ଟ ଅଛି କି ଏହାକୁ ଆମେ ଇଂଲିଶରେ କହିବା Is there a test today? Is there a test today? ମୁଁ ଟେଷ୍ଟ ପାଇଁ ପ୍ରସ୍ତୁତ ଏହାକୁ ଆମେ ଇଂଲିଶରେ କହିବା I am ready for the test. I am ready for the test. ମୁଁ ମୋ ବହି ଭୁଲି ଯାଇଛି ଏହାକୁ ଆମେ ଇଂଲିଶରେ କହିବା I forgot my book. I forgot my book. ତୁମେ ମୋତେ ସାହାଯ୍ୟ କରିପାରିବ କି ଏହାକୁ ଆମେ ଇଂଲିଶରେ କହିବା Can you help me? Can you help me? ମୁଁ ତୁମକୁ ସାହାଯ୍ୟ କରିବି ଏହାକୁ ଆମେ ଇଂଲିଶରେ କହିବା I will help you. I will help you. ଏହା ବହୁତ ସହଜ ଏହାକୁ ଆମେ ଇଂଲିଶରେ କହିବା It is very easy. It is very easy. ଏହା ବହୁତ କଠିନ ଏହାକୁ ଆମେ ଇଂଲିଶରେ କହିବା It is very difficult. It is very difficult. ମୁଁ ଅଭ୍ୟାସ କରୁଛି ଏହାକୁ ଆମେ ଇଂଲିଶରେ କହିବା I am practicing. I am practicing. ଅଧିକ ପରିଶ୍ରମ କର ଏହାକୁ ଆମେ ଇଂଲିଶରେ କହିବା Work harder. Work harder. ଭଲ କାମ Good job. Good job. ବହୁତ ଭଲ Very good. Very good. ତୁମେ ଠିକ୍ କହିଲ ଏହାକୁ ଆମେ ଇଂଲିଶରେ କହିବା You are right. You are right. ମୁଁ ସହମତ ଏହାକୁ ଆମେ ଇଂଲିଶରେ କହିବା I agree. I agree. ମୁଁ ସହମତ ନୁହେଁ
I disagree. I disagree. ଏହା ଏକ ଭଲ ଭାବନା। ଏହାକୁ ଆମେ ଇଂଲିଶରେ କହିବା ଇଟ୍ ଇଜ୍ ଏ ଗୁଡ୍ ଆଇଡ଼ିଆ। ଇଟ୍ ଇଜ୍ ଏ ଗୁଡ୍ ଆଇଡ଼ିଆ। ମୁଁ ଚେଷ୍ଟା କରୁଛି। ଏହାକୁ ଆମେ ଇଂଲିଶରେ କହିବା I am trying. I am trying. ତୁମର ମାର୍କ କେତେ ଆସିଲା? ଏହାକୁ ଆମେ ଇଂଲିଶରେ କହିବା How many marks did you get? How many marks did you get? ମୋର ଭଲ ମାର୍କ ଆସିଛି। ଏହାକୁ ଆମେ ଇଂଲିଶରେ କହିବା I got good marks. I got good marks. ମୁଁ ଆଉ ଭଲ କରିପାରିବି। ଏହାକୁ ଆମେ ଇଂଲିଶରେ କହିବା I can do better. I can do better. ଆଜି ଉପସ୍ଥାପନା ଅଛି। ଏହାକୁ ଆମେ ଇଂଲିଶରେ କହିବା There is a presentation today. There is a presentation today. ମୋର ଉପସ୍ଥାପନା ପ୍ରସ୍ତୁତ। ଏହାର ଇଂଲିଶ କ'ଣ ହେବ? କମେଣ୍ଟ କରନ୍ତୁ।